ରକ୍ଷଣାବେକ୍ଷଣ ଅଭାବରୁ ନର୍ସରୀରେ ନଷ୍ଟ ହେଉଛି ଚାରା। ରେଡ଼ାଖୋଲ ବନଖଣ୍ଡ ଅଞ୍ଚଳରେ ଲୋକଙ୍କୁ ଚାରା ଯୋଗାଇଦେବାର ଲକ୍ଷ୍ୟ ଫସର ଫାଟି ଯାଇଛି। କାରଣ ବନ ବିଭାଗ ଦ୍ୱାରା ଡୁଙ୍ଗୁଛାଲିରେ ହୋଇଥିବା ନର୍ସରୀରେ ଅନେକ ଗଛ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ନର୍ସରୀ ଚାରିପାଖେ ଲାଗିଥିବା ପାଚେରୀ ସବୁ ଭାଙ୍ଗିଗଲାଣି। ଏପଟେ ସବୁ ଦେଖି ଚୁପ୍ ବସିଛି ବନ ବିଭାଗ। ଯଦି ଗରିବ ଲୋକ ସେ ଚାରା ଦିଆହେଇଥିତା ଲୋକ ଉକୁରିତ ହେଇଥିତେ କମ୍ ସେ କମ୍। ସରକାର କରୋଡ଼ ସବୁ ରୁପି ସେ ବିଷୟରେ ଖର୍ଚ୍ଚା କରିଛି, କିନ୍ତୁ କିଛି କାମ ଜଙ୍ଗଲ ସୃଷ୍ଟି ହେଇପାରତା, ଆଉ ଚାରିଟା ବିଷୟରେ ଲୋକ ଘରେ ଗଛ ଲଗାଇ ପାରିଥିଲେ, ଆମ୍ବ ପଣସ ଏସବୁ ଲଗାଇ ଦୁଇ ପଇସା ବେପାର ହେଇଥିତା ତାଙ୍କର। ଲେକିନ୍ ଦୃଷ୍ଟିହୀନତା ଅଭାବ ଯୋଗୁଁ ଏସବୁ ଜିନିଷ ହେଇଛି, ଏ ବଡ଼ ଲଜ୍ଜାର ଦୁଃଖର ବିଷୟ ଅଛି। ସେଇ ଯେଉଁ ଚାରା ଉତ୍ପାଦନ କେନ୍ଦ୍ରଟା ଭାଙ୍ଗି ଯାଇଛି, ଅନେକ ଗୁଡ଼ିଏ ଚାରା ପ୍ରଡ଼କ୍ସନ୍ ହେଇକରି ସେମିତି ପଡ଼ିକରି ଖତ ଖାଉଛି। ଏଥିପ୍ରତି ବନ ବିଭାଗ ଆମର ରେଞ୍ଜର DFO କୌଣସି ଦୃଷ୍ଟି ଦେଉନାହାନ୍ତି। ଅନେକ ଥର ଜଣାଇଲେ ମଧ୍ୟ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି କୌଣସି ପ୍ରକାର ଶୁଣୁନାହାନ୍ତି, ଯଦ୍ୱାରା ସରକାରଙ୍କର ଲକ୍ଷାଧିକ ଟଙ୍କା ଖତ ଖାଉଛି। 2019 ଆରମ୍ଭ ହୋଇଥିବା ଏ ନର୍ସରୀରେ ଆମ୍ବ ପଣସ ଜମ୍ବୁ ବାଉଁଶ ଶାଗୁଆନ ଭଳି ବିଭିନ୍ନ ଗଛ ମାତ୍ର 1 ଟଙ୍କାରେ ଲୋକଙ୍କୁ ଦିଆଯାଉଥିଲା। କିନ୍ତୁ ଆଜିକୁ ପ୍ରାୟ 2 ବର୍ଷ ହେବ ରକ୍ଷଣାବେକ୍ଷଣ ଅଭାବରୁ ଚାରା ନଷ୍ଟ ହେଉଛି। ଏପଟେ ଅର୍ଥ ଆସୁନଥିବାରୁ ରକ୍ଷଣାବେକ୍ଷଣ ସମ୍ଭବ ହୋଇପାରୁନାହିଁ ବୋଲି କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛନ୍ତି ରେଞ୍ଜ ଅଫିସର। ସରକାରଙ୍କର ଉଦାସୀନ ମନୋଭାବ ଯୋଗୁଁ ସେ ନର୍ସରୀଟି ଆଜି ଶ୍ରୀହୀନ। ଏଣୁ ମୁଁ ଉପଖଣ୍ଡ ବନ ଅଧିକାରୀ DFO ମହାଶୟ ଅନୁରୋଧ କରୁଛି, ତାର କେବେ ରକ୍ଷଣାବେକ୍ଷଣ କରି ଯେମିତି ଲୋକେ ଚାଷୀ ଉପକୃତ ହେବେ ସେ ଦିଗରେ ଯତ୍ନବାନ ହେବେ। 1.5 ବର୍ଷିଆ ଚାରା ସେଠି MGNRDS ସ୍କିମ୍ରେ ସେଠାରେ ରେଜ୍ କରାହେଇଥିଲା, ଯେଉଁଟାର କାର୍ଯ୍ୟକାଳ ସରିଯାଇଛି, ସେଇଟା ଆମର ଏବେ କ୍ଲୋଜ୍ ହୋଇଯାଇଛି। କିନ୍ତୁ କିଛି ଆମର ବଳକା ଚାରା ରହିଯାଇଛି, ସେଇଟା ଯେଉଁଟାରେ ଲୋକମାନଙ୍କୁ ଆମେ ଫ୍ରିରେ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ଅର୍ଗାନାଇଜେସନ୍କୁ ଫ୍ରିରେ ଡିଷ୍ଟ୍ରିବ୍ୟୁଟ୍ କରିଛୁ, କିଛି ଆମର ନରେଗା ପ୍ଲାଣ୍ଟେସନ୍ରେ ଲାଗିଛି। ତେଣୁ ତା ବାଦ ଯେଉଁ ଚାରାଗୁଡ଼ା ରହିଯାଇଛି ସେ ଚାରାଗୁଡ଼ାକୁ ଆମେ ପୁଣି ଥରେ ଲୋକମାନଙ୍କୁ VSS ଜରିଆରେ ଫ୍ରି ଡିଷ୍ଟ୍ରିବ୍ୟୁସନ୍ କରିଦେବୁ ବୋଲି ଆମେ ଏଇ ବର୍ଷ ଭିତରେ ଆଶା ରଖିଛୁ। ନୂତନ ଜଙ୍ଗଲ ସୃଷ୍ଟି କରିବା ସହ ଉତ୍ତମ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏପଟେ ନର୍ସରୀରେ ଚାରା ନଷ୍ଟ ହେବାରେ ଲାଗିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରେଢ଼ାଖୋଲରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।